90 ବର୍ଷ ବୟସରେ ପାଦ ଦେଇଛନ୍ତି ମୟୂରଭଞ୍ଜର ବର୍ତ୍ତମାନର ରାଜମାତା ଭାରତୀ ରାଜଲକ୍ଷ୍ମୀ ଭଞ୍ଜଦେଓ। ଧୁମ୍ଧାମ୍ରେ ପାଳନ ହେଉଛି ରାଜମାତାଙ୍କ ଜନ୍ମଦିନ। ଚଳଚଞ୍ଚଳ ହୋଇଉଠିଛି ମୟୂରଭଞ୍ଜର ରାଜ ପ୍ୟାଲେସ। ଛଉ ନୃତ୍ୟ ମାଧ୍ୟମରେ ରାଜମାତାଙ୍କୁ ଜଣାଯାଇଥିଲା ଶୁଭେଚ୍ଛା। ବୟସ 90 ହେଲେ ନା ମୁଖମଣ୍ଡଳର ଔଜ୍ୱଲ୍ୟ କମିଛି ନା ରାଜକୀୟ ଚମକ ଫିକା ପଡ଼ିଛି। ଇଏ ହେଉଛନ୍ତି ମୟୂରଭଞ୍ଜ ରାଜମାତା ଭାରତୀ ରାଜଲକ୍ଷ୍ମୀ ଭଞ୍ଜଦେଓ, ଯାହାଙ୍କ 90ତମ ଜନ୍ମଦିନ ବେଶ୍ ଧୁମ୍ଧାମ୍ରେ ପାଳନ ହୋଇଛି। ଏଥିପାଇଁ ଉତ୍ସବ ମୁଖର ହୋଇଉଠିଥିଲା ମୟୂରଭଞ୍ଜ ରାଜଦରବାର। ଜନ୍ମଦିନକୁ ଅତିଥି ଭାବେ ନିମନ୍ତ୍ରିତ ହୋଇଥିଲେ ରାଜ୍ୟ ତଥା ରାଜ୍ୟ ବାହାରର ଅନେକ ରାଜ ପରିବାର। ରାଜମାତା ମଧ୍ୟ ଏହି ଅବସରରେ ମୟୂରଭଞ୍ଜବାସୀଙ୍କୁ ଦେଇଥିଲେ ତାଙ୍କ ବାର୍ତ୍ତା। ମା କିଛି ପାଇଲେ ଆମର ସେସବୁ ଭଲ କରି ଚାଲିଛି। ସିଙ୍ଗଲ ଜେନେରେସନ୍କୁ ବ୍ଲେସ୍ ଦ ପିପୁଲ୍ ଅର୍ ମୟୂରଭଞ୍ଜ ମା କିଛି ବ୍ଲେସ୍ ଏଭ୍ରିବଡ଼ି ଅଲ୍ ଦ ଟାଇମ୍। ପର ଏଠି ଆସିକରି ନାଗଲା ନାଇଁ ଏମିତି କି ମତଲବ ମୁଁ ସସରାଲରେ ଆସୁଛି। ଖୁବ୍ ଭଲ କରି ମୋତେ ରଖିଲେ ଅର୍ ଝିଅ ରକମ ରଖିଲେ ଅର୍ ଯେତେ ଶିଖାଇବାର ଥିଲା ମାମା କ ଓଡ଼ିଆ କର ସବୁ ଯେମିତି ଜୁହାର କରିବାର ନାଇଁ ତ ଖାଇବାର ସାଇବାର ସବୁ ସବୁ ଭୁ ଖୁବ୍ ଭଲ କରି ମୋତେ ଶିଖାଇଲେ। ଉତ୍ସବରେ ଦେଖିବାକୁ ମିଳିଥିଲା ପରମ୍ପରାର ପ୍ରଦର୍ଶନ। ଜନ୍ମଦିନ ଆସରର ଆଡ଼ମ୍ବରକୁ ଦ୍ୱିଗୁଣିତ କରିଥିଲା ମୟୂରଭଞ୍ଜର ପ୍ରସିଦ୍ଧ ଛଉ ନୃତ୍ୟ, ଯାହାର ପୃଷ୍ଠପୋଷକ ଥିଲେ ନିଜେ ରାଜମାତା। 1928ରେ ନେପାଳ ରାଜଧାନୀ କାଠମାଣ୍ଡୁରେ ଜନ୍ମଗ୍ରହଣ କରିଥିଲେ ରାଜଲକ୍ଷ୍ମୀ ଭଞ୍ଜଦେଓ। 1952ରେ ମୟୂରଭଞ୍ଜର ତତ୍କାଳୀନ ମହାରାଜା ପ୍ରଦୀପ ଚନ୍ଦ୍ର ଭଞ୍ଜଦେଓଙ୍କୁ ବିବାହ କରି ଆସିଥିଲେ ମୟୂରଭଞ୍ଜ। ଛଉ ନୃତ୍ୟ ବ୍ୟତୀତ ବ୍ୟାଘ୍ର ସଂରକ୍ଷଣ, ମୟୂରଭଞ୍ଜର ଐତିହ୍ୟ କଳା ଓ ସଂସ୍କୃତିର ସେ ଥିଲେ ପୃଷ୍ଠପୋଷକ। ତାଙ୍କୁ ନିକଟରୁ ଦେଖି ନୂଆ ପିଢ଼ି ମଧ୍ୟ ସାଉଁଟିଥିଲେ ନୂଆ ଅନୁଭୂତି। कम्युनिटी के कैसे डेवलपमेंट करते हैं, गर्ल चाइल्ड के एजुकेशन, तो अभी जब यंग भी थे सिमलीपाल के बारे में कंजर्वेशन बहुत इंपॉर्टेंट था। मयूरभंज के क्या आर्ट्स और कल्चर क्या थे वो सिखाने में, वो ही हमारा सबसे बड़ा एक्सपीरियंस था। मैं प्रथम थर पर राजमाता को देखिली और तांको ये मयूरभंज चाइल्ड देखी कि बहुत खुशी लगुच्छे। मते मयूरभंज कल्चर पर से बहुत रिसर्च कर छंती ये भी सुनतिली और सुन के मते बहुत खुशी लगुच्छे। राजमाता आहुरी दीर्घायु हुवंतु बोली कामना करिछंती मयूरभंजवासी।